ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆଜିର ଏହି ଭିଡ଼ିଓରେ ଆପଣଙ୍କର ଯେକୌଣସି ସମସ୍ୟା ଥାଉ ନା କାହିଁକି, ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର କ'ଣ ବ୍ୟବସାୟ ଠିକ୍ସେ ଚାଲୁନାହିଁ? ଆପଣଙ୍କର ଟଙ୍କା ପଇସାରେ କିଛି ଅସୁବିଧା ଅଛି? ଆପଣଙ୍କର କୌଣସି ପର୍ସନାଲ ସମସ୍ୟା ଅଛି? ତାହେଲେ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ସବୁ ସମସ୍ୟାର ପ୍ରଥମେ ଗୋଟିଏ ସମାଧାନ ଅଛି। ତାହା ହେଉଛି, ଆପଣ କୌଣସି ପରିସ୍ଥିତିରେ ଦୁଃଖରେ ରୁହନ୍ତୁ ନାହିଁ, ସବୁ ପରିସ୍ଥିତିରେ ଖୁସିରେ ରୁହନ୍ତୁ। ଖୁସିରେ ରହିବା ଦ୍ୱାରା ଆପଣଙ୍କର ମାନସିକ ପରିସ୍ଥିତି ବହୁତ ଭଲରେ ଥାଏ আর ଯେକୌଣସି ସମସ୍ୟା ଥିଲେ ମଧ୍ୟ ତାର ସମାଧାନର ରାସ୍ତା ଅତି ଶୀଘ୍ର ମିଳିଥାଏ। ସେଥିପାଇଁ ପ୍ରଥମେ ଆପଣ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତାପରେ ଯାଇ ଆପଣଙ୍କର ସମସ୍ୟାର ସମାଧାନର ବାଟ ଖୋଜନ୍ତୁ। ଆପଣଙ୍କୁ ଶୀଘ୍ର ସମସ୍ୟାର ସମାଧାନ ମିଳିଯିବ। ଆପଣ ଯଦି ଯେକୌଣସି ବ୍ୟବସାୟ କରୁଛନ୍ତି আর ସେ ବ୍ୟବସାୟରେ ଆପଣଙ୍କୁ ଲାଭ ହେଉନାହିଁ, ଆପଣ ଚିନ୍ତା କରୁଛନ୍ତି, ଆପଣ ଭାବୁଛନ୍ତି କେମିତି କରିବି, କ'ଣ କରିବି, ଟେନସନରେ ରହିଲେ କ'ଣ ଆପଣଙ୍କର ବ୍ୟବସାୟ ଭଲ ଚାଲିବ? ବ୍ୟବସାୟରେ ଲାଭ ହେବ ନାହିଁ। ସାଙ୍ଗମାନେ, ଆପଣ ଯେତେ ଟେନସନରେ ରହିବେ, ସେତେ ଆପଣଙ୍କର ସେତେ କ୍ଷତି ହେବ। କାହିଁକି ନା ଆପଣ ଯେତେ ଟେନସନରେ ରହିବେ, ଆପଣଙ୍କର ବ୍ୟବସାୟର ମାଇଣ୍ଡ ହଟିଯିବ। ଆପଣ ସମସ୍ୟାର ଘେରୁରେ ପଶିଯିବେ। ଧୀରେ ଧୀରେ ଆପଣଙ୍କର ବହୁତ କ୍ଷତି ହୋଇଯିବ। ସେଥିପାଇଁ ଆପଣ ଟେନସନ୍ ହୁଅନ୍ତୁ ନାହିଁ। ଖୁସି ମନରେ ଆପଣ କାର୍ଯ୍ୟ କରନ୍ତୁ। ସବୁବେଳେ ଖୁସିରେ ରୁହନ୍ତୁ। ଆପଣ ଖୁସିରେ ରହିବା ଦ୍ୱାରା ଆପଣଙ୍କର ମନର ପରିସ୍ଥିତି ଭଲ ରହିବ। ଲୋକମାନଙ୍କୁ ଆପଣ ଭଲ ଭାବରେ ଆପଣଙ୍କର ବ୍ୟବସାୟର ସିମ୍ପଲ୍ ଭଲ ଭାବରେ ଦେଖାଇ ପାରିବେ, ବୁଝାଇ ପାରିବେ। ଆପଣଙ୍କର ବ୍ୟବସାୟକୁ ଲୋକମାନଙ୍କୁ ଭଲ ଭାବରେ ବୁଝାଇ ପାରିବେ। କାମ କରିବା ପାଇଁ ଆପଣଙ୍କର ଏନର୍ଜି ବଢ଼ିବ ଖୁସିରେ ରହିଲେ। ସେଥିପାଇଁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଖୁସିରେ ରୁହନ୍ତୁ। ଆମର ଯେକୌଣସି ସମସ୍ୟାର ସମାଧାନ ଖୁସି। ସାଙ୍ଗମାନେ, ଆପଣ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସମସ୍ୟା ସବୁ କ୍ଲିଅର ହେଇଯିବ। ଆପଣଙ୍କ ପାଖରେ ଯଦି ଟଙ୍କା ପଇସାର ଅସୁବିଧା ଅଛି, ତାହେଲେ ଆପଣ ଚିନ୍ତା କଲେ ଟଙ୍କା ପଇସା ଆପଣଙ୍କୁ ମିଳିପାରିବ ନାହିଁ। ସାଙ୍ଗମାନେ, ଟଙ୍କା ପଇସା ଅଭାବ ଅଛି, ତାହେଲେ ଆପଣ ବହୁତ ପରିଶ୍ରମ କରନ୍ତୁ, ବହୁତ ମେହନତ କରନ୍ତୁ, ଦିନ ରାତି ଏକ କରିଦିଅନ୍ତୁ ଆଉ ଟଙ୍କା ପଇସା କମାଇବାରେ ଆପଣ ଜୁଟି ଯାଆନ୍ତୁ। ଆପଣଙ୍କର ଟଙ୍କା ପଇସାର ସମସ୍ୟା ସମାଧାନ ହୋଇଯିବ। ଆପଣଙ୍କର ରୋଜଗାର କମ୍ ହେଉଛି, ତାହେଲେ ଯେତେ ରୋଜଗାର ହେଉଛି, ସେଥିରେ ଆପଣ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଟଙ୍କା ପଇସା ସଞ୍ଚୟ ହୋଇପାରିବ। ଆଉ ଆପଣମାନେ ଯେତେ ରୋଜଗାର କରୁଛନ୍ତି, ସେଥିରୁ 5-10% ଆପଣଙ୍କ ପାଖରେ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, କିଛି ମାସ ପରେ ଆପଣଙ୍କର ଟଙ୍କା ପଇସାର ସମସ୍ୟା ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ଆପଣଙ୍କ ପାଖରେ କିଛି ଟଙ୍କା ସେଭିଂ ହେବ। ଆପଣଙ୍କର ପାଖରେ ଯଦି କିଛି ଟଙ୍କା ସେଭିଂ ହେବ, ତାହେଲେ ଆପଣଙ୍କୁ ଧୀରେ ଧୀରେ ଭଲ ଲାଗିବ ଆଉ କାମ କରିବା ପାଇଁ ଆହୁରି ବି ମୋଟିଭେଟ୍ ଲାଗିଥାଏ। ଆପଣଙ୍କର ଯେକୌଣସି ସମସ୍ୟା ଥାଉ ନା କାହିଁକି, ଆପଣଙ୍କର କୌଣସି ଯଦି ପର୍ସନାଲ ସମସ୍ୟା ଅଛି, ତାହେଲେ ଏମିତି ଜଣଙ୍କୁ କୁହନ୍ତୁ ଯେ ଆପଣଙ୍କ ମନକୁ ବୁଝିପାରୁଥିବ, ଆପଣଙ୍କୁ ବୁଝିପାରୁଥିବ ଓ ତା ଉପରେ ଆପଣଙ୍କର ବିଶ୍ୱାସ ଥିବ। ତାହେଲେ ଯାଇ ସେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ କିଛି ରାସ୍ତା ବତାଇବ ଓ ଆପଣଙ୍କୁ ଟିକେ କହିବା ଦ୍ୱାରା ହାଲୁକା ମେହସୁସ ହେବ। ଆପଣ ଯଦି ବହୁତ ଚିନ୍ତିତ ଅଛନ୍ତି, ତାହେଲେ ଗୋଟିଏ ସମାଧାନ ଅଛି। ଆପଣ ଧ୍ୟାନ କରନ୍ତୁ। ଧ୍ୟାନ କରିବା ଦ୍ୱାରା ଆପଣଙ୍କର ମନ ଟିକେ ଶାନ୍ତ ହୋଇଯିବ ଓ ଶାନ୍ତ ହେଲା ପରେ ଆପଣଙ୍କର ସମସ୍ୟା ସମାଧାନ କିପରି ହେବ, ଆପଣ ବିଚାର କରିପାରିବେ। ସେଥିପାଇଁ ବେଷ୍ଟ ଉପାୟ ଅଛି, ଆପଣ ଧ୍ୟାନ କରନ୍ତୁ। ଓ ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ପ୍ଲିଜ୍ କରନ୍ତୁ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ପୁଣି ଭେଟ ହେବ ଗୋଟେ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଜୟ ଜଗନ୍ନାଥ।